এটা বিপিএল এর মাসে মাসে দিয়ে ନଈରେ ଉଠେଇବ କାଶିଆ କହୁଛି ନଈରେ ଉଠେଇବ କାଶିଆ କହୁଛି ତତେ ନଈରେ ବୁଡେଇବ সাউন্ডটা দিয়ে দেবে এই স্পেশালটা ସେଥିରୁ ଶାଢ଼ୀ ବାହାରି କରିକି ବେପାର କରୁଛି କାଶିଆ କାଶିଆ ରାମ କାଶିଆ ତାକୁ ଡାକି ଆଣିକି ବୁଢୀ ତୋ ବାକ୍ସ ଖୋଲେ କି ଟଙ୍କା ଆଉ ସେ ଶାଢ଼ୀ ଦେବି ହଉଛି ଶାଢ଼ୀଟା ଦେଇକି ଆଉ କିଛି ପଇସା ସେ କାଶିଆ ସତରେ ବା ମୁଁ ତତେ କହିବି ମୋ